ପୂଜ୍ୟ ଗଣକବି ବୈଷ୍ଣବ ପାଣିଙ୍କର 142ତମ ଜୟନ୍ତୀ ଅବସରରେ ତାଙ୍କ ଜୀବନୀ ଗୋଟେ ବାୟୋଗ୍ରାଫି ଓଡ଼ିଆ ଆଉ ଇଂଲିଶରେ ଲୋକାର୍ପଣ କରିବାର ସୁ ଅବସର ମୋତେ ମିଳିଲା। ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର 3 ଦିନିଆ ଓଡ଼ିଶା ଗସ୍ତ ଅବସରରେ ଗୋଟିଏ ମହତ୍ୱପୂର୍ଣ୍ଣ କଥା କହିଛନ୍ତି। 2036 ଯେତେବେଳେ ଓଡ଼ିଶା 100 ବର୍ଷ ପାଳନ କରିବ, ନିଜର ଜନ୍ମର ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ, ପ୍ରଧାନମନ୍ତ୍ରୀ ଭାବେ ସିଏ ନିଜେ କହିଲେ ଯେ ଆମେ ଓଡ଼ିଶାକୁ ଏକ ବୈଷୟିକ ମାନ୍ୟତା ଆଡ଼କୁ ନେବା। ଓଡ଼ିଶାର ସବୁ ନାଗରିକମାନଙ୍କୁ ସେ ଆହ୍ୱାନ କଲେ, ସମସ୍ତେ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ ଯେ 36 ମସିହା ସୁଦ୍ଧା ସେମାନେ କ'ଣ କରିବେ। ଆଗାମୀ 12 ବର୍ଷ ଭିତରେ ଓଡ଼ିଶାର ନବଜାତ ଶିଶୁଠୁ ଆରମ୍ଭ କରିକି ବୟୋବୃଦ୍ଧ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ, ଭୂମିକା, ସକ୍ରିୟତାର ଆହ୍ୱାନ ସେ କରିଛନ୍ତି। ମୋତେ ଲାଗୁଛି ଆଗାମୀ 12 ବର୍ଷ ସବୁ ଓଡ଼ିଆଙ୍କ ପାଇଁ ଏକ ସୁବର୍ଣ୍ଣ ଅବସର ଆଣି ଦେଉଛି, ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଆ ଜାତିର ଏକ ପୁନଃ ପରିଚୟ ତିଆରି କରିବା ପାଇଁ, ଏକ ନବଜାଗରଣ ତିଆରି କରିବା ପାଇଁ। ଯେତେବେଳେ ମୁଁ ଗଣକବି ବୈଷ୍ଣବ ପାଣିଙ୍କର ବିଚାରରେ ତାକୁ ଅନୁଭବ କରୁଛି ଯେ ଗଣକବି ବୈଷ୍ଣବ ପାଣିଙ୍କର ବିଚାର ଆଜି ବି କେତେ ଲୋକାଦୃତ ହଉଛି, କେତେ ମନମୋହକ ଅଛି, କେତେ ସଂସ୍କାର ଧର୍ମୀ ଅଛି, ମୁଁ ଅତ୍ୟନ୍ତ ଗୌରବାନ୍ୱିତ ଏ ପ୍ରକାର ଉତ୍ସବରେ ଆସିକି।